ପିଲାମାନେ ପଞ୍ଚମ ଶ୍ରେଣୀର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ଆଇ ସମସ୍ତଙ୍କୁ ସ୍ୱାଗତ। ପଞ୍ଚମ ଶ୍ରେଣୀର ଗଣିତ ଧାରା ପାଠର ପାଠ ସଂଖ୍ୟା ନଅର ପ୍ରମୁଖ ସଂଖ୍ୟା ବା ସଂଖ୍ୟାର କ୍ରମ ପଢ଼ିବା। ସଂଖ୍ୟାର କ୍ରମ ହୁଏତ ବଡ଼ରୁ ସାନ ହୋଇପାରେ କିମ୍ବା ସାନରୁ ବଡ଼ ହୋଇପାରେ। ସାନରୁ ବଡ଼ କ୍ରମରେ ସଜେଇ ଲେଖିବା ପ୍ରକ୍ରିୟାକୁ ଉର୍ଦ୍ଧକ୍ରମ କୁହାଯାଏ ଏବଂ ବଡ଼ରୁ ସାନ କ୍ରମରେ ସଜେଇ ଲେଖିବା ପ୍ରକ୍ରିୟାକୁ ଅଧକ୍ରମ କୁହାଯାଏ। ଏଠାରେ ଆମେ ଉର୍ଦ୍ଧକ୍ରମ ବା ସାନରୁ ବଡ଼ ସଂଖ୍ୟା କିପରି କରିବା ଉଦାହରଣ ମାଧ୍ୟମରେ ବୁଝିବା। ବର୍ତ୍ତମାନ ଉର୍ଦ୍ଧକ୍ରମ ଦେଖିବା, ସେଥିପାଇଁ ପାଞ୍ଚଟି ସଂଖ୍ୟା ନେବା। ମନେକର ଗୋଟିଏ ସଂଖ୍ୟା 345,681, 412,708, ତୃତୀୟ ସଂଖ୍ୟାଟି 28,514, ଚତୁର୍ଥ ସଂଖ୍ୟାଟି 64,534, ପଞ୍ଚମ ସଂଖ୍ୟାଟି 51,324। ଏହାକୁ ଆମେ ଉର୍ଦ୍ଧକ୍ରମରେ ଅର୍ଥାତ୍ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ତ ଆମେ ଏଠାରେ ପ୍ରଥମେ ସଂଖ୍ୟାର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତାହା ଦେଖିବା। ତିନୋଟି ସଂଖ୍ୟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ବାକି ଦୁଇଟି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ ପ୍ରଥମେ ଏଇ ପାଞ୍ଚଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ତୁଳନା କରିବା। ସଂଖ୍ୟା ତୁଳନା କଲାବେଳେ ସେହି ବାମ ପଟରୁ ଦେଖିବା ଯେ ଏହି ତିନି ସଂଖ୍ୟାର ଯେଉଁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତିନି ସଂଖ୍ୟାର ବାମ ପଟେ କେଉଁ ସଂଖ୍ୟା ସାନ ଅଛି। ପ୍ରଥମେ ଦେଖିବା 28,514, ତାଠୁ ବଡ଼ ବାମ ପଟେ ଅଛି 551,324, ତାଠୁ ବଡ଼ ସଂଖ୍ୟା 64,534। ହେଇଗଲା ତିନି ସଂଖ୍ୟା ମଧ୍ୟରେ ତୁଳନା। ବର୍ତ୍ତମାନ ଆମେ ବାକି ଦୁଇ ସଂଖ୍ୟା ମଧ୍ୟରେ ସେହି ବାମ ପଟର ସଂଖ୍ୟାକୁ ଦେଖି ତୁଳନା କରିବା। ଏଇଟି ଛୋଟ ସଂଖ୍ୟା ଦୁଇ ସଂଖ୍ୟା ମଧ୍ୟରୁ ଯେହେତୁ ବାମ ପଟର ସଂଖ୍ୟା 3 ଅଛି, ଅର୍ଥାତ୍ ଲକ୍ଷ୍ୟ ସ୍ଥାନରେ 3 ଅଛି ଆଉ ଦ୍ୱିତୀୟ ସଂଖ୍ୟାର ଲକ୍ଷ୍ୟ ସ୍ଥାନରେ 4 ଅଛି, ତ ଏଇଠି ପ୍ରଥମ ସଂଖ୍ୟାଟି ପ୍ରଥମେ ଆସିବ, ତାଠୁ ବଡ଼ ତାପରେ ଏହି 412,708 ସଂଖ୍ୟାଟି ଆସିବ। ଏହା ହେଉଛି ସଂଖ୍ୟାର ଉର୍ଦ୍ଧକ୍ରମ ବା ସାନରୁ ବଡ଼ କ୍ରମ। ବର୍ତ୍ତମାନ ଅଧକ୍ରମ ଅର୍ଥାତ୍ ବଡ଼ରୁ ସାନ କ୍ରମରେ ଆମେ କିପରି ଅଙ୍କ ସଂଖ୍ୟା ଗୁଡ଼ିକୁ ସଜାଇ ଲେଖିବା। ଏଇଠି ମଧ୍ୟ ସେମିତି ପାଞ୍ଚଟି ସଂଖ୍ୟା ନେବା। ମନେକର ଗୋଟିଏ ସଂଖ୍ୟା 174,565, ଦ୍ୱିତୀୟ ସଂଖ୍ୟା 43,765, ତୃତୀୟ ସଂଖ୍ୟା 64,115, ଚତୁର୍ଥ ସଂଖ୍ୟା 518,964 ଓ ପଞ୍ଚମ ସଂଖ୍ୟା 98,742। ଏହି ସଂଖ୍ୟାମାନଙ୍କ ମଧ୍ୟରେ ପ୍ରଥମେ ଆମକୁ ଯେହେତୁ ଏହା ଅଧକ୍ରମ ବଡ଼ ସଂଖ୍ୟାଟିକୁ ବାଛିବାକୁ ପଡ଼ିବ। ତ ଆମେ ପ୍ରଥମେ କେତେ କେଉଁ ସଂଖ୍ୟାଟି ବେଶୀ ଅଙ୍କ ବିଶିଷ୍ଟ ଆମେ ତାହା ଦେଖିବା। ଏଇଠି ଦୁଇଟି ସଂଖ୍ୟା ଅଛି, ପ୍ରଥମ ସଂଖ୍ୟାଟି ଏବଂ ଚତୁର୍ଥ ସଂଖ୍ୟାଟି, ଏହି ଦୁଇ ଜଣଙ୍କ ମଧ୍ୟରେ ତୁଳନା କରିବା। ଏଇଠି ଲକ୍ଷ୍ୟ ସ୍ଥାନରେ କେଉଁ ସଂଖ୍ୟା ବଡ଼ ଅଛି, 5, ଅର୍ଥାତ୍ ଏହି ସଂଖ୍ୟାଟି ପ୍ରଥମେ ଆସିବ, ପ୍ରଥମେ ଲେଖିବା ସମସ୍ତଙ୍କୁ ବଡ଼ ସଂଖ୍ୟା। ବର୍ତ୍ତମାନ ଦ୍ୱିତୀୟ ସଂଖ୍ୟା ଯେଉଁ ପ୍ରଥମରେ ଲେଖିଛୁ ସେହି ସଂଖ୍ୟା ତାପରେ ଆସିବ, ଏହାପରେ ଛୋଟ ସଂଖ୍ୟା 174,565। ବର୍ତ୍ତମାନ ବାକି ଯେଉଁ ତିନୋଟି ସଂଖ୍ୟା ରହିଲେ ସେହି ତିନି ସଂଖ୍ୟା ମଧ୍ୟରେ ଆମେ ତୁଳନା କରିବା। ସେହି ବାମ ପଟରୁ ଦେଖିବା ଯେ ବାମ ପଟରେ ଯେହେତୁ ବାକି ତିନି ସଂଖ୍ୟାଟି ପାଞ୍ଚ ଅଙ୍କ ବିଶିଷ୍ଟ, ତ ବାମ ପଟର ସଂଖ୍ୟାକୁ ଆମେ ତୁଳନା କରିବା, ଯିଏ ବଡ଼ ତାକୁ ପ୍ରଥମେ ଲେଖିବା। ତ ଏଇଠି ଏହି ତିନି ସଂଖ୍ୟା ଭିତ୍ତିରୁ ଆମେ ପଞ୍ଚମ ସଂଖ୍ୟାଟି ଯାହାକି 98,742 ତାକୁ ଲେଖିବା, ତାପରେ ତାଠୁ ଛୋଟ 64,115, ତାପରେ ତାଠୁ ଛୋଟ 43,765। ଏହିପରି ଭାବରେ ଆମେ ଅଧକ୍ରମକୁ ଲେଖିପାରିବା। ତ ଆମେ ସଂଖ୍ୟାର କ୍ରମ କିପରି ଲେଖିବା ତାହା ଜାଣିଲେ ଏହାକୁ ପରେ ବିଭିନ୍ନ ପ୍ରକାର ବହିରେ ଥିବା ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ଓ ତାକୁ ପ୍ରାକ୍ଟିସ୍ କରିବା, ଯଦ୍ୱାରା ଆମେ ତାହା କ୍ଲିଅର୍ ହୋଇପାରିବା। ଏତିକି ଆଜିର କ୍ଲାସ୍ ସମାପ୍ତ ହେଲା।